ଗୋଟେ ଆମ୍ବ ଗଛଟେ ଅଛି, ସେଇଠି ବି ପାଣି ଜମି ଯାଉଛି। ତ ସେଥିପାଇଁ ମୁଁ କିଛି ବ୍ୟବସ୍ଥା କରୁଛି, ମାଟି ଗୁଡ଼ା ପକାଇ ଦେଉଛି ଯେମିତିକି ଆଉ ପାଣି ଜମିବନି। କାହିଁକିନା ବର୍ଷା ବହୁତ ଜୋର ହେଉଛି ଆଉ ସବୁ ଜାଗାରେ ମାଟି ଗୁଡ଼ା ଏତେ ନ ପକାଇବାରୁ ପାଣି ଗୁଡ଼ା ପୁରା ଜମି ଯାଉଛି। ମାଟି ଗୁଡ଼ା ଏତେ ଏତେ ପକାଇଲେ ହିଁ ପାଣି ଗୁଡ଼ା ଜମିବନି ଭାବୁଛି ମୁଁ। ସେଇଥିପାଇଁ ଦେଖୁଛି ମାଟି ମୁଁ ପୁରା ପକେଇଦେବି ଯେମିତି ପାଣି ଜମିବନି। ଆଉ ଆଜି ମୁଁ ଆପଣମାନଙ୍କୁ ଗଛ ଗୁଡ଼ା ବି ଦେଖେଇବି। ଆପଣଙ୍କୁ ବୋଧେ ମୁଁ ଫାଷ୍ଟ ଭିଡ଼ିଓରେ ଗଛ ଗୁଡ଼ା ଦେଖେଇଥିଲି କି କେତେ କ'ଣ ବଢ଼ିଛି କ'ଣ। ଆଜି ବି ମୁଁ ଆପଣମାନଙ୍କୁ ଦେଖିଦେବି କି ଗଛ ଗୁଡ଼ା କେତେ ବଢ଼ିଛି ଆଉ କେତେ କ'ଣ ହେଇଛି। ମୁଁ ଆଜି ବି ଆପଣମାନଙ୍କୁ ଦେଖିଦେବି ଟିକେ। ଦେଖନ୍ତୁ, ଏପଟେ ଯଦି ପାଣି ଆସିବ ଏ ଆମ୍ବ ଗଛକୁ ପଳେଇ ଆସିବ, ତ ଏପଟେ ବି ରାସ୍ତା କାଢ଼ିବାକୁ ପଡ଼ିବ। ଏଥରକ ପାଣି ଜମିବନି ଭାବୁଛି, ଦେଖିବା। ଆଉ କାଲି ଯଦି ବର୍ଷା ହେବ ବା ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା ହେବ ତ ଜଣାପଡ଼ିବ କି ପାଣି ଏଇଠି ଜମୁଛି କି ନାହିଁ। ଏପଟେ ମୁଁ ରାସ୍ତା ଟିକେ କାଢ଼ିଦେଲି, ଯେଉଁଟା କଦଳୀ ଗଛ ମୂଳରେ ବି ପାଣି ଜମିବନି ଆଉ ଏଇ ଆମ୍ବ ଗଛରେ ବି ଜମିବନି। ଆଉ ଯଦି ଜମିବ ଆହୁରି ଅଧିକା ମାଟି ପକେଇବି। ଦେଖନ୍ତୁ, ଆଜି ମୁଁ ଦେଖିଦେବି ଆପଣଙ୍କୁ ମୋ ବିନ୍ସ ଗଛ କେତେ କ'ଣ ବଢ଼ିଲାଣି। ଆପଣ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଥିଲି କି ମୁଁ 10ଟା ବୁଣିଛି ବୋଲି, ଆଉ କେବଳ 3ଟା ବାହାରିଛି ଆପଣଙ୍କୁ ମୁଁ କହିଥିଲି ବି। ଦେଖନ୍ତୁ, ମୋର ଏତିକି ବଢ଼ିଲାଣି, ଆପଣ ଦେଖିପାରୁଥିବେ ମୋର ବିନ୍ସ ଗଛ ଏତିକି ବଢ଼ିଲାଣି। ଆଉ ଥରେ ମୁଁ ଆପଣଙ୍କୁ ଲାଉ ଗଛ ଟିକେ ଦେଖେଇବି। ଦେଖନ୍ତୁ, ଏଇଟା ମୋର ଲାଉ ଗଛ ପ୍ରାୟତଃ ବଢ଼ିଗଲାଣି, ଏତିକି ବଡ଼ ହେଲାଣି। ବୋଧେ ହୁଏ ଜଙ୍ଗଲକୁ ଯାଇ କାଠ ଆଣିବାକୁ ପଡ଼ିବ। ତ ମୁଁ ଯଦି ଜଙ୍ଗଲକୁ ଯାଏ କାଠ ଆଣିବା ପାଇଁ ତ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଯାଉଛି, କାଠ କେମିତି ନେଇକି ଆସୁଛି। ମୁଁ ଯଦି ଯିବି ଦେଖେଇବି ଆପଣଙ୍କୁ, କାହିଁକିନା କାଠ ତ ନିହାତି ଆବଶ୍ୟକ ପଡ଼ିବ, ଯେହେତୁ ଏଗୁଡ଼ା ହେଉଛି ଲତା ଗୁଡ଼ା, ଆଉ ଲତା ଗୁଡ଼ା ମାଳିବାକୁ ତ କାଠଟା ଆବଶ୍ୟକ ପଡ଼ିବ ନା। ତ ଦେଖିବା, ମୁଁ ଯଦି ଯାଏ ଆଉ ଆପଣମାନଙ୍କୁ ମୁଁ ଜଙ୍ଗଲକୁ ଯାଇ କେମିତି କାଠ ଆଣୁଛି ସେଇଆ ବି ଦେଖିଦେବି। ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଶାଗ ଗୁଡ଼ା ବୁଣିଥିଲି, ଦେଖୁଛନ୍ତି କେତେ ବଡ଼ ହେଲାଣି। ଆଉ ଯାହା ଅନାବଶ୍ୟକ ଗଛ ଗୁଡ଼ା ବଢ଼ିଛି ତାହା ମୁଁ ବାହାରେ ବି କରିଦେଉଛି। ଦେଖୁଛନ୍ତି, ପୁଣି ଆସନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ଇଏ ଦେଖନ୍ତୁ ବୋଇତାଳୁ ଗଛ, ମୁଁ ବୋଧେ ବହୁତ ଛୋଟ ଛୋଟ ଥିଲା ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ ଏବେ କେତେ ବଢ଼ିଲାଣି ମୋର ବୋଇତାଳୁ ଗଛ। ଆଉ ୟା ପାଇଁ ବି କାଠ ଆବଶ୍ୟକ ପଡ଼ିବ, କାହିଁକିନା ଏଗୁଡ଼ା ଲତା ଗୁଡ଼ା, ଲତା ଗୁଡ଼ାକ ତ ନିହାତି କାଠ ଦରକାର ପଡ଼ୁଛି ନା। ତ ମୁଁ ଯଦି କାଠକୁ ଯାଏ ଆପଣଙ୍କୁ ଦେଖେଇବି ଯେମିତି କାଠ ଆଣୁଛି କ'ଣ। ଆଉ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆମ୍ବ ଗଛ ପାଖରେ ଆଲୋଭେରା ଗଛଟା ଲଗେଇ ଦେଇଥିଲି 4-5 ଦିନର ବର୍ଷା ପାଇଁ ବୋଲି ସେଇ ଆମ୍ବ ଗଛ ମୂଳରେ ପାଣି ଜମିଗଲା, ତ ମୁଁ ଆଲୋଭେରା ଗଛ ସିଫ୍ଟ କରିଦେଇଛି। ଦେଖେଇବି ଆପଣଙ୍କୁ, ଆସନ୍ତୁ। ଏଇ ଦେଖନ୍ତୁ, ମୁଁ ଗୋଟିଏ ଜାଗାରେ ଏଇ ଆମ୍ବ ଗଛ ସେ ପାଖରେ ଲଗେଇଥିଲି ମୁଁ ଆଲୋଭେରା ଗଛ, ତ ମୁଁ ସେଇଠୁ ବାହାର କରି ମୁଁ ଏଇ ଉପରେ ଲଗେଇଦେଲି। କାହିଁ କହିଲେ ପାଣି ଗୁଡ଼ା ଜମି ଯାଉଛି ତ ସେଇଥିପାଇଁ। ଆଉ ମୁଁ ଆପଣଙ୍କୁ ଦେଖେଇଥିଲି ମୋର ମୂଳା ଗଛ ଗୁଡ଼ା ମଧ୍ୟ, ତ ଏବେ ଦେଖନ୍ତୁ ମୋର ମୂଳା ଗଛ ଗୁଡ଼ା କେତେ ବଡ଼ ହେଲାଣି, ଦେଖିପାରୁଥିବେ ଆପଣ। ଏଇ ଦେଖ, ଆପଣ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଦୟାକରି ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଦେଖୁଛନ୍ତି ମୋ ମୂଳା ଗଛ ଗୁଡ଼ା ବଢ଼ିଲାଣି, ଦେଖିଲେ ନା? ଆଉ ଆପଣମାନଙ୍କୁ ସେଦିନ ମୁଁ ଦେଖେଇଥିଲି କି ମୁଁ କିଛି କାକୁଡ଼ି ଗଛ କ'ଣ ସବୁ ଗଛ ଲଗେଇଥିଲି, ସେ ଗଛ ଗୁଡ଼ା ବାହାରି ଏତେ ଏତେ ହେଲାଣି। ଦେଖନ୍ତୁ ଆପଣ, ଦେଖନ୍ତୁ। ଆଉ ମୁଁ ସେଦିନ ବାଲ୍ଟିରେ ବି କିଛି ଟମାଟୋ ମଞ୍ଜି ବୁଣିଥିଲି, ତାଙ୍କୁ ଲଗେଇଥିଲି ମୁଁ, ସେଇ ଗଛ ଗୁଡ଼ା ଏଇଠି ଏମିତି ବାହାରିଲାଣି। ଦେଖନ୍ତୁ କେତେ ମଲାଣି, ବୋଧେ ପାଣି ପଡ଼ି ମଲା ନା କ'ଣ ମୁଁ ଜାଣିପାରିଲିନି। କେତେକ ବଞ୍ଚିଛି ଆଉ କେତେ ଗୁଡ଼ା ମଲାଣି, କିନ୍ତୁ ମୁଁ ଆଉ ଥରେ ମଞ୍ଜି ବୁଣି ଦେଇଛି, ଆପଣ ଦେଖିପାରୁଥିବେ। ତ ଆହୁରି ଅନେକ ଆମ୍ବ ଗଛ ଗୁଡ଼ା ଅଛି ଯେଉଁଠି ପାଣି ଜମି ଯାଇଛି, ତ ମୁଁ ସେଇଠି ବି ମାଟି ପକେଇବି, କିନ୍ତୁ ମୁଁ କେବଳ ଡେମୋ ପାଇଁ ବୋଲି ଆପଣଙ୍କୁ କେବଳ ଗୋଟିଏ ହିଁ ଦେଖେଇଲି। ଆଉ ଯଦି ଆପଣ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ କମ୍ପଲସରି 10ଟା ଗଛରେ କେମିତି କାମ କଲି ମୁଁ ଦେଖେଇବି। କିନ୍ତୁ ଆଜି ପାଇଁ ମୁଁ କେବଳ କଦଳୀ ଗଛ, ଆମ୍ବ ଗଛରେ କାମ କଲି। ଆଉ ଆହୁରି ଅଛି 9ଟା ଗଛ, ସେଇ 9ଟା ଗଛରେ ବି ପାଣି ଗୁଡ଼ା ଜମି ଯାଇଛି, ସେଇଟା ବି ମୁଁ ଆଜି କାମ କରିବି। କିନ୍ତୁ ମୁଁ ଯଦି ସବୁ କାମ ଯଦି କରିବି ଭିଡ଼ିଓ ବହୁତ ଲମ୍ବା ହେବ, ଆଉ ଆପଣମାନଙ୍କୁ ଦେଖିବା ପାଇଁ ବି ବୋଧେ ପସନ୍ଦ ହେବନି। ପସନ୍ଦ ହେବ କି ନାହିଁ ଆପଣ ଯଦି କମେଣ୍ଟ ବକ୍ସରେ ଜଣାଇବେ, ତାହେଲେ ମୁଁ ପୁରା ଲାଇଭ୍ଟା ମାନେ ଅଧିକ ସମୟ ମୁଁ ଭିଡ଼ିଓ କରିବି। ଆଉ ଆପଣ ଯଦି କହୁଛନ୍ତି ନାଇଁ କମ୍ ସମୟର ଭିଡ଼ିଓ ହିଁ ଦରକାର, ତାହେଲେ ମୁଁ କେବଳ ଗୋଟିଏ ଗଛରେ କେମିତି କାମ କରୁଛି କେବଳ ଗୋଟିଏ ଗଛରେ ହିଁ ଦେଖେଇବି। ଆଉ ଆପଣ ଯଦି କହିବେ ନାଇଁ ପୁରା ଗଛଟା କାମ ଦେଖିବୁ, ଆମେ ପୁରାଟା କରିବୁ, ଆଉ ଯେତିକି ଭିଡ଼ିଓ ହେଉ ପଛେ ଆମେ ଦେଖିବୁ ବୋଲି କହିଲେ, ମୁଁ ଆହୁରି ଅଧିକ ସମୟ ଭିଡ଼ିଓ କରିବି। ସୋ ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆପଣ ସର୍ଟ ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ କି ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ବାସ୍, ଧନ୍ୟବାଦ, ବାଏ।